ଗୋପାଳନ କରି ପରିବାର ପୋଷଣ କରୁଥିବା ଚାଷୀ ଆଜି ଦାଣ୍ଡରେ ଭିକାରୀ ହୋଇଛି। ରୋଜଗାରିଆ ଦୁଇଟି ଦୁଧିଆଳି ଗାଈ ବିଦ୍ୟୁତ ତାରରେ ଲାଗି ଅକାଳର ମୃତ୍ୟୁବରଣ କରିଥିବା ଏବେ ଚର୍ଚ୍ଚାର ବିଷୟ ସାଜିଛି। ସୂଚନା ମୁତାବକ ଭଦ୍ରକ ଜିଲ୍ଲା ତିହିଡି ଥାନା ସୟା ପଞ୍ଚାୟତ ଅଧୀନ ନଟିଆପାଳ ଗ୍ରାମ ନିକଟ ବିଲରେ ଓହଳିଥିବା 11 KV ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଅଜୟ ନାୟକଙ୍କର ଦୁଇଟି ଗାଈ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଏ ନେଇ ଅଜୟ ତିହିଡି ଥାନାରେ କହିବା ସହିତ ବିଦ୍ୟୁତ ବିଭାଗୀୟ SDOଙ୍କୁ ଅବଗତ କରିଛନ୍ତି। ଗୋପାଳନ କରି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରତିଦିନ ପରି ସେ ସକାଳୁ ଗୋରୁ ଗାଈଙ୍କର ନିତ୍ୟକର୍ମ ସାରିବା ପରେ ପାଖ ବିଲକୁ ଚରାଇବାକୁ ନେଇଥିଲେ। ତେବେ ସେଦିନ ପ୍ରାୟ 12 ବେଳେ ଗୋରୁ ଗାଈମାନଙ୍କୁ ବିଲରେ ଛାଡି ଘାସ କାଟିବାକୁ ଆସିଥିଲେ। ପରେ ସେ ସେଠାକୁ ଯାଇ ଦେଖନ୍ତି ତ ଗାଈ ପୋଲ ସେଠାରେ ନଥିଲେ। କିଛି ଦୂରରେ ଗୋରୁମାନେ ଚରୁଥିବା ଦେଖି ସେଠାକୁ ଯାଇଥିଲେ। ତେବେ ସେଠାରେ ଓହଳିଥିବା 11 KVA ତାରରେ ଲାଗି ଦୁଇଟି ଗାଈ ମୃତ୍ୟୁବରଣ କରିପଡିଛନ୍ତି। ଅଭିଯୋଗ ପାଇବା ପରେ ତିହିଡି ପୋଲିସ ଏହି ଘଟଣାରେ ତଦନ୍ତ ଚଳାଇଛି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମ୍ୟାବ ଟିଭି।